ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ମୋର ନୂଆ ବ୍ଲଗକୁ ସ୍ୱାଗତ। ଆପଣମାନେ ତ ଜାଣିଥିବେ, ଆମ ଜଗତସିଂହପୁର ଜିଲ୍ଲାରେ ଆଜି ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳିଲାଣି। ବାତ୍ୟା ଦାନା ପାଇଁ ଲୋକମାନେ କିପରି ସଜାଗ ଅଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଏଠି ଜଣେ ଆମର ଆଈ ମା ବସିଛନ୍ତି, ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବା। ବାତ୍ୟା ଦାନା ପାଇଁ ଆପଣ କିପରି ସଜାଗ ଅଛନ୍ତି? ଜିନିଷଟା ଅଛି, ଯାହା ଆଣିକିରି ରଖିବା କଥା ରଖିଛୁ। ଆଉ ବାତ୍ୟା ତ ହବ ବୋଲିକିରି ଶୁଣାଯାଉଛି, ବାତ୍ୟା ଆସି ପହଞ୍ଚିଲାଣି। ଆଉ ଅସୁବିଧାରେ ଆମେ ପଡ଼ିଛୁ। ଆଉ ଆମ ଆଜବେଷ୍ଟ ସବୁ ଉଡ଼ିଯିବ, ଆମେ ଅସୁବିଧାରେ ରହିଛୁ। ଆଉ ଆପଣଙ୍କୁ କିଛି ସରକାରୀ ସହାୟତା ମିଳିବ କି ନାହିଁ, ଆପଣ ଜାଣିଛନ୍ତି? ଆଉ ଆପଣ ମିଳିବନି, ଯେତେବେଳେ ଉଡ଼ିଯିବ ଆଉ ମିଳିବନି ବୋଲିକିରି ଆମେ କେମିତି ମନା କରିବୁ? ନ ମିଳିଲେ ଫେରେ ଆମେ ରହିବୁ କେମିତି? କିଛି ଖାଦ୍ୟପେୟର ବ୍ୟବସ୍ଥା? ହଁ, ଖାଦ୍ୟପେୟ ବ୍ୟବସ୍ଥା ଦେବାକୁ ପଡ଼ିବ ସରକାରଙ୍କୁ, ଦେବେନି? ଆପଣ ତ ଆଗରୁ ଏପରି ବାତ୍ୟାର ସମ୍ମୁଖୀନ ହେଇଥିବେ, ଆପଣଙ୍କ ଅନୁଭୂତି କିଛି ଆପଣଙ୍କୁ ଜଣାନ୍ତୁ। ହଁ, ଏପରି 99 ବାତ୍ୟା ହେଇଥିଲା, 2000 ହେଇଥିଲା ବାତ୍ୟା। ଆଉ ଘର ଗାଁରେ ଘର ଦ୍ୱାରା କୋଠା ବାଡ଼ି ନଥିଲା, ଗୋଟିଏ କୋଠା ଥିଲା, ସେଇଠି ଗୋରୁ ଗାଈ ରଖିକିରି ଆମେ ଜୀବନଯାପନ କରୁଥିଲୁ ଆଉ ଅସୁବିଧାରେ ପଡ଼ିଥିଲୁ। ଏବେ ତ ଦେଲେଣି ଘର ଦ୍ୱାରା, ଯାହା ଜୀବନଯାପନ ଯେମିତି କରିକି ରହିପାରିବୁ। ଆଉ ଯାହା ହଉ। ଆଉ ତମ ଆପଣ ତ ଜାଣିଥିବେ, ଆଜି ରାତିରେ 100ରୁ 120 ପବନ ହବାରେ ଅଛି। ଆପଣ ତା ପାଇଁ କିପରି ସଜାଗ ଅଛନ୍ତି? କେମିତି ସଜାଗ ଅଛି? ରାତିକି ଦେଖିବା କ'ଣ ହେଉଛି। ଏ ଗାଁ ଘର ପାଖରେ କୋଠା ଅଛି, କୋଠା ଅଛି, ଯାଇକି କୋଠା ଘରେ ରହିବା। ଆମର ତ କୋଠା ଘର ନାହିଁ। ଆଉ ଆଜବେଷ୍ଟ ପକେଇଛୁ, ଆଜବେଷ୍ଟ ଯଦି ଉଡ଼ି ଯାଇପାରେ ଆଉ କ'ଣ କରିବୁ? ଯାହା ଘରେ ଯାଇକିରି ଆଶ୍ରୟ ନେଇଯିବ ଆଉ କ'ଣ। ଆଉ ତାପରେ ଆଉ ଅସୁବିଧା ତାହେଲେ ହେବ। ଆଉ ସେ ତ ଉପରବାଲା କଥା, ଯାହା କରିବ, ଆଉ କ'ଣ କରିବ। ବାତ୍ୟା ଦାନା ପାଇଁ ଆପଣ କିପରି ସଜାଗ ଅଛନ୍ତି? ଗଭର୍ଣ୍ଣମେଣ୍ଟର ମାନେ ପ୍ରଚାର ଅନୁସାରେ ସବୁ ଚ୍ୟାନେଲରେ ଯେମିତି ସତର୍କ କରୁଛନ୍ତି, ସେଇ ହିସାବରେ ଆମେ ସମସ୍ତେ ଗ୍ରାମବାସୀ ନିଜ ନିଜର ବାତ୍ୟା ସମୟକୁ ଅତିବାହିତ କରିବା ପାଇଁ ଗ୍ରୋସରୀ ସଉଦା ଆଉ ଏବଂ ଗୋରୁ ଗାଈକୁ ଉଚ୍ଚ ସ୍ଥାନରେ ରଖିବା, ଆଉ ସମସ୍ତେ ସତର୍କ ରହିବା, ସବୁ ଜିନିଷପତ୍ରକୁ ଉଚ୍ଚ ସ୍ଥାନରେ ରଖିବା, ଆଉ ସମସ୍ତେ କୌଣସି ହିସାବରେ ବିପଦ ସମ୍ମୁଖୀନ ନ ହେବା ତା ପାଇଁ ବ୍ୟବସ୍ଥା କରିବା। ଆମେ ସମସ୍ତେ ସଜାଗରେ ଅଛୁ ଏବଂ ଆମେ ସମସ୍ତେ ପରସ୍ପର ସହିତ କଥାବାର୍ତ୍ତା ହୋଇ ସମସ୍ତେ କାହାକୁ ଯଦି ଅସୁବିଧା ନ ହେବ, ଅସୁବିଧା ସମୟରେ ସମସ୍ତେ ସାହାଯ୍ୟ କରିବା ପାଇଁ ରେଡ଼ି ହେଇ ଆମେ ରହିଅଛୁ। ଆପଣ ବାତ୍ୟାକୁ ନେଇ ଭୟଭୀତ ହେଉଛନ୍ତି କି? 99 ବାତ୍ୟାର ସମ୍ମୁଖୀନ ହେଲା ପରେ ସମସ୍ତେ 99 ବାତ୍ୟାରେ ଭୟଭୀତ ହୋଇଛନ୍ତି। ବହୁତ କ୍ଷୟକ୍ଷତି ହେଇଛି, ଗୋରୁ ଗାଈ, ମଣିଷ ଜୀବନ ବହୁତ କ୍ଷତି, ଧନ ଜୀବନ ବହୁତ କ୍ଷତି ହେଇଛି। 99 ବାତ୍ୟାକୁ ଯେଉଁମାନେ ସାମ୍ନା କରିଛନ୍ତି, ସେଇ ବାତ୍ୟାକୁ ତାଙ୍କର କୌଣସି ଭୟ ନାହିଁ। ଏବଂ ସରକାରଙ୍କ ଚ୍ୟାନେଲରୁ ନ୍ୟୁଜ୍ ଶୁଣିଲା ପରେ ଆଉ ସରକାର ମଧ୍ୟ ବହୁତ ପ୍ରସ୍ତୁତ ଅଛନ୍ତି, ମଣିଷ ତା ପାଇଁ ସଜାଗ ଅଛନ୍ତି। ତେଣୁ କେମିତି କ'ଣ ହେବ? ଆଉ ସେତେବେଳେ ଘର ଦ୍ୱାର ନଥିଲା, ଏବେ ଘର ଦ୍ୱାର ସୁବିଧା ଅଛି, ଗୋରୁ ଗାଈ ରହିବା ପାଇଁ ସୁବିଧା ଅଛି, ଯାହା ତେଣୁ ଭଗବାନ ଉପରେ ନିର୍ଭର। ତେଣୁ ଏତେ ଆଉ 99 ବାତ୍ୟା ଭଳି ଭୟ ନାହିଁ। ଆଜ୍ଞା, କୃଷକମାନଙ୍କର ଶସ୍ୟ କ୍ଷତି ହେବାର ସମ୍ଭାବନା ଅଛି କି? ଶସ୍ୟ ଏ ବର୍ଷ ଯେଉଁଭଳି ହିସାବରେ ହେଇଛି, ତାହା ନିଶ୍ଚିନ୍ତ ଏଇ ଫସଲ ଧୋଇବା ଲାଗୁଛି। ଶସ୍ୟ ବହୁତ ବଢ଼ିଆ ହେଇଛି। ତାହା ମଧ୍ୟ ଇଏ ପବନ ହେଲେ ଯଦି ଧାନ ପଡ଼ିଗଲା, ତାହେଲେ କୋଟି କୋଟି ଟଙ୍କାର ଶସ୍ୟ ନଷ୍ଟ ହେବ। ଚାଷୀମାନେ ବହୁତ ମନ ଦୁଃଖ କରି ବହୁତ କ୍ଷୟକ୍ଷତିର ସମ୍ମୁଖୀନ ହେବେ। ଚାଲନ୍ତୁ ଆଉ ଜଣେ ଭାଇଙ୍କ ଠାରୁ ପ୍ରତିକ୍ରିୟା ନେବା। ଆପଣମାନେ ବାତ୍ୟା ପାଇଁ କିପରି ସଜାଗ ଅଛନ୍ତି? ହଁ, ବାତ୍ୟା ପାଇଁ ତ ଆମେ ତ ସଜାଗ କ'ଣ, କିଛି ଘର ଦ୍ୱାର ସବୁ ଭାସିଗଲା ଆଉ। ଆପଣଙ୍କୁ କିଛି ସରକାରୀ ସହାୟତା ମିଳିଛି କି? କିଛି ମିଳିନି ଆମର। ଖାଇବା ପିଇବାର ବ୍ୟବସ୍ଥା? ନା, କିଛି ଦେଖା ନାହିଁ ଆଉ। ଆପଣ ଦେଖିପାରୁଥିବେ ଆମ ଗାଁ ରାସ୍ତାକୁ କିଭଳି ଭାଙ୍ଗି ଭୁଙ୍ଗି ଗଲାଣି। ଆଉ ଆ ପାଇଁ ସରକାରଙ୍କ ସହାୟତା ବି କିଛି ମିଳୁନାହିଁ। ଆଉ ପୋଖରୀରେ ପାଣି ହେଲେ ରାସ୍ତାରେ ପାଣି ଚାଲିଛି। ସରକାର ତ କିଛି ସହାୟତା କରୁନାହାନ୍ତି। ଆମେ ଏଠି ଗୋଡ଼ି ଫୋଡ଼ି ପକେଇ ଚଳୁଛୁ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଠି ବର୍ଷା ପାଗରେ ଚାଷ ଖେଳ ଚାଲିଛି। ଆଉ ତ ବର୍ଷାରେ କୁଆଡ଼େ ବାହାରକୁ ଯାଇ ହେଉନି, ଏଠି ବସି ସମସ୍ତେ ଚାଷ ଖେଳୁଛନ୍ତି, ଦେଖିପାରୁଥିବେ ଆପଣମାନେ। ବର୍ଷା ଯୋଉ ଦେଖିପାରୁଥିବେ, ଗାଈ ଫାଇ ସବୁ ଫିଟେଇକି ନେଇଯାଉଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ସମୟ 4:30 ଘଟିକା, ପୁରା ଅନ୍ଧକାର ହେଇ ଆସିଲାଣି, ପବନ ବି ଜୋରେ ବହିଲାଣି। ଦେଖିପାରୁଥିବେ, ପୁରା ଅନ୍ଧକାର ହେଇ ଆସିଲାଣି। ଆପଣମାନେ, ମାଟି ଗୁହାଳରୁ ଗାଈମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତରିତ ହେଉଛନ୍ତି। ଦେଖିପାରୁଥିବେ, ପବନର ବେଗ ବଢିବାକୁ ଲାଗିଲାଣି। ଜେଜେ, ଆପଣଙ୍କ ଘରେ ଗାଈ ବାଛୁରୀ ରହିବାକୁ ସୁବିଧା ନଥିଲା କି? ନାଇଁ, ଘରେ କିଛି ଅସୁବିଧା ବୁଲାବୁଲି ଚାଳ ଘର। ସେଇ ଯୋଗୁରୁ ଘରକୁ ଗାଈ ଗାଡ଼ି ପଳେଇ ଆଇଲୁ ଏଠି ସୁରକ୍ଷିତ ରଖିବା ପାଇଁ ଆଉ। ବାତ୍ୟା ଯୋଗୁଁ ଆପଣମାନେ କିପରି ସଜାଗ ରହିଛନ୍ତି? କିପରି ସଜାଗ ରହିବ? କିଛି ନାହିଁ। ଇଏ ଆମ ଜଗତସିଂହ ଜିଲ୍ଲାର ଇଏ ହେଲା ନାରୁଆ ବ୍ଲକର ଇଏ 2 ନମ୍ବର ଜୋନ, ଯୋଉ ତିଉଣା ପଞ୍ଚାୟତ। ତିଉଣା ପଞ୍ଚାୟତ କିଛି ସହଯୋଗ ନାହିଁ। ନା ପ୍ରଶାସନ ଦେଖା ଅଛି, ନା ସରପଞ୍ଚର କିଛି ଦେଖା ଅଛି, କିଛି ନାହିଁ। ସବୁ ଖାଇ ପିଇ ଘରେ ଶୋଇଲେଇ। ଏଠି ଗୋରୁ ଗାଈ ଚାଳ ଘର ସବୁ ଗଲାଇ। ଆମେ ସବୁ ସ୍କୁଲ ଘରେ ଆସି ରହିଲୁ ବା। ଆମ ଓରିକାରେ ସ୍କୁଲ ଘରେ ବି ନାହିଁ। ଆଜ୍ଞା। ଇଏ ତିଉଣା ପଞ୍ଚାୟତର ଇଏ ହଉଛି 23 ନମ୍ବର ୱାର୍ଡରେ କିଛି ନାହିଁ। ଆମେ ଲାଷ୍ଟ ସ୍କୁଲ ଘରେ ଆସିକିରି ମାନେ ଗୋରୁ ଗାଈ ପିଲା ଛୁଆ ଦେଇ ରହିଲୁ। ଆଉ କଣ ପ୍ରଶାସନ କଣ ଦେଖାଯିବ? ସରପଞ୍ଚର କଣ ଦେଖାଯିବ? କିଛି କାହାର ଦେଖା ନାହିଁ। ଆପଣଙ୍କୁ ସରକାର ସାହାଯ୍ୟ କିଛି ମିଳିନି କି? କିଛି ମିଳିନି, କିଛି ମିଳିନି। ସବୁ ଗଲେ, ଗୋରୁ ଗାଈ ସବୁ ଗଲେ। ଆମେ ପବନରେ ଆସି ଘର ଭାଙ୍ଗିଲେ, ଆମେ ଆସି ରହିଲୁ ସ୍କୁଲ ଘରେ। ଖାଦ୍ୟପେୟର ବ୍ୟବସ୍ଥା ବି? କି କି କାହାର ବ୍ୟବସ୍ଥା ନାହିଁ, ମାନେ କୌଣସି କେହି ନାହିଁ। ପ୍ରଶାସନ ତ ଘରେ ଶୋଇଲାଣି, କାହାର ବ୍ୟବସ୍ଥା କୋଉଠି ରହିଲା? ଆଜ୍ଞା।